ଚାଲ ଆମେ ଆଜି ଗୋଟେ ନୂଆ ପଦ୍ୟ ପଢିବା। ତା ନାଁ ହେଲା ଆମ ଜାତୀୟ ପତାକା। ଦେଖ ରେ ଦେଖ ଦେଖ ଆମ ଜାତୀୟ ପତାକା ଦେଖ, ତିନି ରଙ୍ଗରେ ଦେହଟି ତାର, ମଝିରେ ଅଶୋକ ଚକ, ଉପରେ ଅଛି କମଳା ରଙ୍ଗ, ସବୁଜ ରଙ୍ଗ ତଳ, ଧଳା ରଙ୍ଗଟି ମଝିରେ ଥାଇ ବିଷୟ କେତେ ଭଲ। ଜାତୀୟ ସଙ୍ଗୀତ ଗାଇ, ଜାତୀୟ ସଙ୍ଗୀତ ଗାଇ, ପତାକା ତଳେ ହୋଇବା ଠିଆ, ଜୟ ଜୟ ହ କହି କହି ଆସ ଭଉଣୀ ଭାଇ, ଆସ ଭଉଣୀ।